ଆମ ଜୀବନର ପ୍ରଥମ ସୁପର ହିରୋ ଆମ ବାପା ହୋଇଥାନ୍ତି। ତାଙ୍କ ଜୀବନର ସଂଘର୍ଷର କାହାଣୀ ଆମେ କେବେ ଅନୁମାନ କରିପାରିବା ନାହିଁ। ନିଜ ଜୀବନର ପ୍ରତ୍ୟେକ ଖୁସିକୁ ତ୍ୟାଗ କରି ନିଜ ପରିବାର ଏବଂ ସନ୍ତାନମାନଙ୍କ ପାଇଁ ସେ ବଞ୍ଚିଥାନ୍ତି। ଆମର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ପାଇଁ ସେ ସର୍ବଦା ଚେଷ୍ଟା କରିଥାନ୍ତି। ବାପା ଆମ ଇଚ୍ଛା ଏତେ ବଡ଼ ହୋଇଥାଏ ଯେ ଯାହା ବାପାଙ୍କ ପାଇଁ ବି ଅସମ୍ଭବ ହୋଇଥାଏ। ତଥାପି ବାପା ଆମ ପାଇଁ ହାତୀ ଘୋଡ଼ା ସାଜି ଆମକୁ ଖୁସି କରିଥାନ୍ତି। ବାପା ଆମର ପ୍ରଥମ ସୁପରଷ୍ଟାର। ତାଙ୍କ ଅଭିନୟ ଏ ଦୁନିଆ ଠାରୁ ବି ଅଧିକ ସୁନ୍ଦର ହୋଇଥାଏ। ସରଳ, ଶାନ୍ତ ଏବଂ ମଜାଦାର। ନିଜ ସନ୍ତାନମାନଙ୍କ ସହିତ ମିଶି ନିଜେ ଗୋଟେ ଛୋଟ ଛୁଆ ହେଇଯାଆନ୍ତି। ବାପା ତାଙ୍କ କାନ୍ଧରେ ବସି ଆମକୁ ରାତିରେ ତାରା ଦେଖାଇଥାନ୍ତି। ବାପାଙ୍କ ଭଲ ପାଇବା ଏତେ ନିଆରା ଢଙ୍ଗରେ ହୋଇଥାଏ ଯାହା କେବେ କାହାରି ଆଗରେ ସେ ପ୍ରକାଶ କରିପାରନ୍ତି ନାହିଁ। ବାସ୍ ସନ୍ତାନମାନଙ୍କ ପ୍ରତି ତାଙ୍କର ଭଲ ପାଇବା ସବୁଠାରୁ ଅଧିକ ଥାଏ। ବାପା ଆମେ ଏହା ଅତି ସହଜରେ ଭାବି ନେଇଥାଏ ଯେ ବାପା ହେଉଛନ୍ତି ଆମର ଜଣେ ପ୍ରକୃତ ବନ୍ଧୁ, ଯେ ନିଜର ସେତେ ଯତ୍ନ ନ ନେଇ ଆମକୁ ଭଲ ପୋଷାକ ଏବଂ ଜୋତା ପିନ୍ଧେଇଥାନ୍ତି। ବାପା ହେଉଛନ୍ତି ଆମ ଜୀବନର ସେହି ମେରୁଦଣ୍ଡ ଯାହା ତାଙ୍କ ବିନା ଆମର କୌଣସି ଅସ୍ତିତ୍ୱ ହିଁ ନାହିଁ। ଲଭ୍ ୟୁ ବାପା।